କାଲି ରାତି 3ଟାରେ ଶୋଇକି ସକାଳୁ ଉଠିବାକୁ ଜମା ଇଚ୍ଛା ହେଉନଥାଏ, ହେଲେ ଉଠିବାକୁ ତ ପଡ଼ିବ। ଉଠିକି ମୁଁ ଫ୍ରେଶ୍ ହେଇକି ଆଦି କାମରେ ଲାଗି ପଡ଼ିଲି। ଫର୍ଷ୍ଟ ମୁଁ ତାକୁ ଉଠେଇକି ଗାଧେଇ ଦେଲି। ତାପରେ ଡ୍ରେସ୍ ପିନ୍ଧେଇବା କାମ ହେଉଛି ମୋତେ ବହୁତ ଟଫ୍ ଲାଗେ, କାହିଁକିନା ସେ ଗୋଟେ ଜାଗାରେ ବିଲକୁଲ ରହେନି। ସେ ଏଠି ସେଇଠି ଦୌଡ଼ାଦୌଡ଼ି କରୁଥାଏ। ମୁଁ ତାକୁ ଜବରଦସ୍ତି ଟାଣି ଆଣିକି ଡ୍ରେସ୍ ପିନ୍ଧେଇ ଦିଏ। ଆଜି ମର୍ଣ୍ଣିଂରେ ହିଁ ତା ପାଇଁ ମୁଁ ଖିଚୁଡ଼ି ବନେଇ ଦେଇଥିଲି, କାହିଁକିନା 2 ଦିନରୁ ସେ ନନଭେଜ୍ ହିଁ ଖାଉଛି। ଖାଇବା ଦେଖିକି ହିଁ ପାଖକୁ ଆସିଗଲା। ମୋତେ ଲାଗିଲା ଆଜି ସୁନା ପିଲା ପରି ସବୁ ଖାଇଦବ। ହେଲେ ନା, କେବେ ସୋଫା ଉପରେ, କେବେ ଟେଣ୍ଟ ଭିତରେ, ଆଉ ଘର ସାରା ବୁଲି ବୁଲି ଯେତେ ଯାଏଁ ସେ ଖାଇନି, ସେ ଖାଇବା କମ୍ପ୍ଲିଟ୍ କରିବ ହିଁ ନାହିଁ। ସେ ଦୌଡ଼େଇ ଦୌଡ଼େଇ ମୋତେ ପୁରା ଥକେଇ ଦେଲା। ଖୁଏଇ ସାରିଲା ପରେ ଘରର କିଛି କିଛି କାମ ଯେମିତି ଡ୍ରେସ୍ ଶୁଖେଇବା ହେଲା। ଆଜି ମୁଁ ବିଲକୁଲ ଛାତରେ ଶୁଖେଇବିନି, ଆଜି ମୁଁ ବାଲକୋନିରେ ଶୁଖେଇବି। ହଁ, କାଲି ମୁଁ କହିଥିଲି କି କିଏ ଗୋଟେ ବକେଟରେ ଆଣିକି ଆମ ଡ୍ରେସ୍ ରଖିଦେଇଥିଲା। ସେ ହେଉଛି ନବୀନା, ମୋ ହାଉସ୍ ହେଲ୍ପ। ତାକୁ ମୁଁ ଥରେ କହିଥିଲି କି ଆଦି ସହିତ ମୁଁ ଯେବେ ଏକା ଥାଏ ଘରେ, ଆଦିକୁ ଛାଡ଼ିକି ମୁଁ ଛାତକୁ ଯାଏନି ଡ୍ରେସ୍ ଆଣିବା ପାଇଁ। ତ ସେ ଭାବିଥିବ କି ଆଜି ବର୍ଷା ହେଇଛି, ତ ଆମର ଡ୍ରେସ୍ ଶୁଖିଥିବ। ତ ସେ ସେଥିପାଇଁ ଆସିକି ଆମ ଡ୍ରେସ୍ ନେଇକି ଡୋର୍ ପାଖେ ରଖିଦେଇଥିଲା। ସେଇ ଟାଇମ୍‌ରେ ଆମେ ଘରେ ନଥିଲୁ। ମୋତେ ଟିକେ ଖରାପ ଲାଗିଲା, କାହିଁକିନା ସେଇଟା ତା କାମ ନୁହଁ, ହେଲେ ବି ସେ ଆସିକି ମୋର ହେଲ୍ପ କଲା। ଆଜି ମୁଁ ତାକୁ ଥ୍ୟାଙ୍କ ୟୁ ବି କହିଲି। ସେ ହସି ଦେଇକି କହିଲା, "ହଁ, କୋଇ ବାତ ନେହିଁ ଦିଦି।" ତ ଠିକ୍ ଅଛି, କେବେ କେବେ ହୁଏ ସେମିତି। ଏବେ ଟାଇମ୍ ହେଲା ମୋ ଖାଇବାର। ଖାଇବା ଟାଇମ୍ ତ ପାରିଗଲାଣି। ଫର୍ଷ୍ଟ ମୁଁ ଅଭିରାମକୁ ପଚାରିଦିଏ କି ସେ ଖାଇଲେ କି ନାହିଁ, ତାପରେ ମୁଁ ଖାଇବି। ଖାଇସାରିଲା ପରେ କିଛି ଟାଇମ୍ ଆମେ 2 ଜଣ ଖେଳିଲୁ। ଏମିତି ହିଁ ଖେଳି ଖେଳି ମୁଁ ତାକୁ ଥକେଇ ଦିଏ। ସେ ଥକିଗଲା ପରେ ବହୁତ ଜଲ୍ଦି ଶୋଇପଡ଼େ। ଜଲ୍ଦି ଶୋଇଲେ ଜଲ୍ଦି ଉଠିବ, ପୁଣି ରାତିରେ ଜଲ୍ଦି ବି ଶୋଇବ ଭାବିକି ମୁଁ ତାକୁ ଶୁଏଇ ଦିଏ। ହେଲେ ନା, ସିଏ କେବେ ବି ରାତିରେ ଜଲ୍ଦି ଶୁଏନି। ସେଥିପାଇଁ କାଲି ରାତିରେ ସେ ବହୁତ ରାତି ଯାଏଁ ଅନେଇଥିଲା। ଆଜି ପାଇଁ ଏତିକି, ବା ବାଏ।